ଏହାରି ଭିତରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଭାରତୀୟ ରେଳବାଇର ଲୋକୋ ପାଇଲଟ୍‌କୁ ଭେଟିଛନ୍ତି। ରାହୁଲ ଗାନ୍ଧୀ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଭାରତର ବିଭିନ୍ନ ସ୍ଥାନରୁ ପ୍ରାୟ 50 ଲୋକୋ ପାଇଲଟ୍‌କୁ ଭେଟିଥିଲେ ଏବଂ ସେମାନେ ତାଙ୍କୁ ସେମାନଙ୍କ ସମସ୍ୟା ବିଷୟରେ କହିଥିଲେ। ମୁଖ୍ୟତଃ ଲୋକୋ ପାଇଲଟ୍‌ମାନେ ବିଶ୍ରାମ ନଥିବା ଅଭିଯୋଗ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ରାହୁଲଙ୍କ ଏହି ବୈଠକକୁ ନେଇ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ଶୁକ୍ରବାର ଦିନ ହତ୍ରସ ପୀଡ଼ିତଙ୍କ ପରିବାରକୁ ଭେଟିବା ପରେ ରାହୁଲ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଲୋକୋ ପାଇଲଟ୍‌କୁ ଭେଟିଥିଲେ। ସେମାନଙ୍କ ଜୀବନକୁ ସରଳ ଏବଂ ନିରାପଦ କରିବା ସହ ରେଳ ସୁରକ୍ଷା ଦିଗରେ ଏକ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଆଲୋଚନା କରିଥିଲେ। ତେବେ ଲୋକୋ ପାଇଲଟ୍‌ଙ୍କ ସହ ରାହୁଲ ଗାନ୍ଧୀଙ୍କ ସାକ୍ଷାତ ପରେ ବର୍ତ୍ତମାନ ଉତ୍ତର ରେଳ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଦୀପକ କୁମାରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଯେଉଁ କର୍ମଚାରୀମାନେ ରେଳ ଷ୍ଟେସନରେ ଆଲୋଚନା କରିଥିଲେ ସେମାନଙ୍କ ସଦସ୍ୟ ତାଙ୍କ ଲବିରୁ ନୁହନ୍ତି। ସିଆର୍‌ପି ଦୀପକ କୁମାର ଏକ ଖବର ପ୍ରସାରକ ସଂସ୍ଥା ସହ କଥା ହୋଇଥିବା ବେଳେ କହିଥିଲେ ଯେ ରାହୁଲ ଆସିବା ପରେ ତାଙ୍କ ସହ 7ରୁ 8 କ୍ୟାମେରାମ୍ୟାନ୍ ଥିଲେ। ସେ ଆମର କ୍ରୁ ଲବି ପରିଦର୍ଶନ କରିଥିଲେ ଏବଂ ଆମେ କିପରି ଆମର କ୍ରୁ ଲବିକୁ ବୁକ୍ କରିଥାଉ ତାହା ଯାଞ୍ଚ କରିଥିଲେ। କ୍ରୁ ଲବିରୁ ବାହାରିବା ପରେ ସେ କିଛି ଲୋକଙ୍କ ସହ ଆଲୋଚନା କରିଥିଲେ। ସେଠାରେ ପ୍ରାୟ 7ରୁ 8 କ୍ରୁ ସଦସ୍ୟ ଥିଲେ ଯେଉଁମାନେ ଆମ ଲବିରୁ ନଥିଲେ, ସେମାନେ ବାହାରୁ ଆସିଥିବାର ଦେଖାଯାଉଥିଲେ। ତେବେ ଦେଶରେ ମୋଦିଙ୍କ କ୍ରେଜ୍ କମୁଥିବା ବେଳେ ରାହୁଲଙ୍କ କ୍ରେଜ୍ ବଢ଼ୁଥିବା ଶୁଣିବାକୁ ମିଳୁଛି। ରାହୁଲ ମଧ୍ୟ ବିଭିନ୍ନ ସମୟରେ ସାଧାରଣ ଜନତାଙ୍କ ସହ ଭେଟୁଥିବା ଆଉ ସେମାନଙ୍କ ସମସ୍ୟା ବୁଝୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।